नमस्कार जिला रिपोर्ट को आपण मानको स्वागत करूछि मु बंदिता संपूर्ण खबर को आसीबा बालेश्वर कोटि टंकार ब्राउन सुगार जबत बालेश्वर दहपडा छक निकट रु 1 केजी ब्राउन सुगार जबत करछि सहदेव खुंटा पुलिस ए घटना रे 4 जण को गिरफ करि अधिक खोलताड़ करा जाउछि केउठु ब्राउन सुगार आनिले कुआडे नै जाउथिले एवं एही कारबार पछरे आ केउ मानकर संपृक्ति अछि से सबुर खोलताड़ चलाइछि पुलिस एक कार रे ब्राउन सुगार जाउथिया खबर पाई सहदेव खुंटा पुलिस चढ़ाउ करथिला आज बसिब एसआईटी गुरुत्वपूर्ण बैठक एसआईटी उपाधीक्ष जस्टिस अरजित प्रसाद बासभवन अनुषित होगा बैठक में विदेश में कलाधन ठूल देशर विभिन्न भाग में जबत अर्थ चिटफंड विनियोग अर्थ संपर्क में आलोचना हो बैठक में पुलिस डीजी क्राइमब्रांच एडीजी विजिलेंस निर्देशक अर्थ विभाग अधिकारी ईडी सीबीआई निर्देशक और खनि निर्देशक जोगदेवार कार्यक्रम अच्छी बैठक में समस्त विभाग मतामत निसबु विभाग मध्य किपरि सहयोग सृष्टि कलाधन फेर आनीहब से नहीं आलोचना हो राज्यसभा उपनिर्वाचन आज प्रकाश पाइब विज्ञप्ति ओडिशार तीनटि आसन पर हेब उपनिर्वाचन विज्ञप्ति प्रकाश पाइबा आज नामांकन दाखल प्रक्रिया आरंभ हो जून 25 नामांकन दाखल शेष तारीख अच्छी जून 26 जांच और जून 28 नामांकन प्रत्याहार शेष तारीख जुलाई 5 रे हेबो मतदान विधानसभा परिसर में सका 9 अपराह 4 पर्यंत भोट हेबो सेइ दिन ही संध्या 5 गणति पर फलाफल प्रकाश पाइब राज्यसभा गणित अनुसार बीजेडी खाता को सब आसन जीवा निश्चित हेले तीन आसन पर आशाई किंतु अनेक राज्यसभा को ज्ञानीगुड़ी सह विभिन्न क्षेत्र में पारदर्शिता लाभ कर लोकों को पठाइबा उचित बोली विशेषज्ञ कहते आसन तीन आशाई अनेक समस्त को संतुष्ट करने को पड़ राज्य तीन राज्यसभा आसन पर बीजेडी नेता लंबा धाड़ी राज्यसभा को पठाइबापाई डाक्टर रमेश चंद्र च्याउ पटनायक और प्रसन्न पाटसाणी को पूर्वरु प्रतिश्रुति देथिले मुख्यमंत्री हेले एबे रेस रे अरूप पटनायक अमर पटनायक पुष्पेन्द्र सिंहदेव कलिकेश नारायण सिंहदेव तथागत शतपथी और रवींद्र जेनांक भली नेता एहा बाद महिला अनुसूचित जाति और जनजातिर व्यक्ति को मध्य राज्यसभा को पठाई पारंती नवीन राज्यसभा को वरिष्ठ सदस्यों गृह कुआ जायथाय एणु सेठा को ज्ञानी गुणी आईनज्ञ मानंकु पठाइबा उचित बोली मत देइछंती विशेषज्ञ भाबुचे जणे निर्विवादीय व्यक्ति हिसाब रे नवीन बाबू ए विषय टिकु ध्यान देबे एवं तांकु जो माने परामर्श दउछंती से माने ठीक लोक मानंकु एठी पठेइबे काहा को कोन जवाब दिया जायछि एवं किए जवाब गले सेठी कोन करिवो एवं राजनीतिक दृष्टिकोण रे आको विचार न करी गोटे सामग्रिक दृष्टिकोण रे विचार करबाटा उचित हे ब्रिटिश पार्लियामेंट रे भली व्यवस्था अछि जे रिटायर्ड जज माने एक्स ऑफिसियो मेंबर हिसाब रे जानते से माने एटी जो माने एडवोकेट जनरल बा बड़ बड़ लोक हितन ता नियंते साहित्यिक बड़ बड़ पंडित विद्वान लोक मान को नियंते से माने पार्टी केवल तांको पठाई दउछे एवं मु मां माटी रो सम्मान करूछि कहि कर सेटी पठाउछे एटा पार्टी रो काम होउछे माटी रो काम हेउ नाही राज्यसभा गणित अनुसार तीन टी जाक आसन बीजेडी खाता को जीव विधानसभा आसन संख्या गुणन खाली थिबा सीट संख्या युक्त एक एवं यार फलाफल सह एक मिसाई सर्वनिम्न भोट बाहर करा जाय थाए अर्थात 147x100 बाय 3+1 +1/100 हेले यार फलाफल हेउची प्राय 37 एणु तीन टी जाक आसन पर बीजेडी को 37 गुणन 3 अर्थात 111 आसन आवश्यक जहाँ बीजेडी निकटरे रही एणु तीन टी जाक आसन बीजेडी खाता को जीवा स्पष्ट होईची अपरपक्षरे सुप्रीमो उचित लोकंकु बाछिबे एवं सठिक लोकंकु राज्यसभा पठाइबे बोली बीजेडी कहिछि ए संक्रांत मुख्यमंत्री कथा रखिथिले एवं मुख्यमंत्री पुणि परिवर्तित परिस्थिति रे तकमे दोहरेबे कि अन्य कोन निष्पत्ति नेबे आम दल एक श्रृंखलार दल मुख्यमंत्री को निष्पत्ति को समस्त ग्रहण कर नेबे एवं तांकर निष्पत्ति चूड़ांत राज्यसभा पई आशाई को तालिका लंबी चलीथिबा बेले कहा मुंडरे नवीन राज्यसभा मुकुट पिंधाइबे ता खूब शीघ्र स्पष्ट होइजिबो केंद्रापड़ारु कैलाश साहू भुवनेश्वरु कैमरामैन रश्मिरंजन बेहरा मानस मिश्र न्यूज 18 ओडिया।
ରାଜ୍ୟ ବଜେଟ୍ର ବଢ଼ିପାରେ କଳେବର। ବଜେଟ୍ ପରିମାଣ ଟପିପାରେ 1,35,000 କୋଟି। କାଳିଆ ଯୋଜନା ଏବଂ ମିଶନ ଶକ୍ତିକୁ ପ୍ରାଥମିକତା ଦେଇପାରନ୍ତି ସରକାର। ସେପଟେ କଳେବର ବୃଦ୍ଧି ଅପେକ୍ଷା ଗୁଣାତ୍ମକ ବଜେଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଆଉ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କହିବା କଥା, ସମସ୍ତଙ୍କ ମତାମତକୁ ନେଇ ପ୍ରସ୍ତୁତ ହେବ ବଜେଟ୍। କ'ଣ ହେବ ରାଜ୍ୟ ବଜେଟ୍ର ରୂପରେଖ? ରହିବ କି ଲୋକାଭିମୁଖୀ ଯୋଜନାର ଚାପ? ବଢ଼ିବ କି ପୂର୍ଣ୍ଣାଙ୍ଗ ବଜେଟ୍ର କଳେବର? ଜୁନ୍ 28ରେ ଆସିବ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍କୁ ଲୋକାଭିମୁଖୀ କରିବା ପାଇଁ ଅର୍ଥ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। ସେହି କ୍ରମରେ ଅନୁଷ୍ଠିତ ହୋଇଛି ପ୍ରାକ୍ ବଜେଟ୍ ବୈଠକ। 2019-20 ବର୍ଷରେ ବଜେଟ୍ର ଆକାର ବୃଦ୍ଧି ପାଇ 1,35,000 କୋଟିରୁ ଅଧିକ ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ବଜେଟ୍ରେ କାଳିଆ ଯୋଜନା ଏବଂ ମିଶନ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେବେ ସରକାର। ତେବେ ବଜେଟ୍ର କଳେବର ବୃଦ୍ଧି ଅପେକ୍ଷା ଗୁଣାତ୍ମକ ମାନ ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ଅର୍ଥ ବିଶେଷଜ୍ଞ। ସେପଟେ ଖଣି କ୍ଷେତ୍ରରୁ ଅଧିକ ରାଜସ୍ୱ ଆଦାୟ ହେଲେ ବଜେଟ୍ ସମତୁଲ ହେବା ନେଇ ସମସ୍ତେ ଆଶାବାଦୀ। କେତେକ ପ୍ରସ୍ତାବ, ରେଭିନ୍ୟୁ କାହିଁକି କମିଲା, ରେଭିନ୍ୟୁ ବୃଦ୍ଧି ହେବ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ, ଏବଂ ତା ସାଙ୍ଗରେ କେଉଁ କେଉଁ ଜିନିଷ ସାଙ୍ଗେ ସାଙ୍ଗେ ଫଳପ୍ରଦ ହେବ, ଅଳ୍ପ ଦିନରେ ହେବ, ଏଗୁଡ଼ିକ ଉପରେ ପ୍ରାୟୋରିଟି ଦିଆଯିବା ଦରକାର। ଯେମିତି ଟୁରିଜିମ୍ଟା ଏବଂ ସବୁଠୁ ଡିସାଷ୍ଟର୍ସ ମ୍ୟାନେଜମେଣ୍ଟଟା, ଏଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉଛି। ଆଜିକାଲି କେନ୍ଦ୍ରୀୟ ବ୍ୟବସ୍ଥା ଯାହା ହେଇଛି, ନୂଆ ଟିକସ ବସାଇବା ରାଜ୍ୟ ସରକାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ବେଆଇନ ଖଣି ଖନନ ଯେଉଁମାନେ କରିଛନ୍ତି, ଅଧିକ ଖଣି ଖନନ କରାଯାଇଛି, ତାଙ୍କ ପାଖରୁ ଜରିମାନା ଆଦାୟ କରିବା କଥା 68,000 କୋଟି ଟଙ୍କା ବାକି ରହିଛି। ସରକାର ସେ ଜରିମାନା ଆଦାୟ କରିବା ପାଇଁ ପଦକ୍ଷେପ ନିଅନ୍ତୁ। କାଳିଆ ଯୋଜନାର ବାବଦରେ ରାଜ୍ୟ ସରକାରଙ୍କୁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ, ମିଶନ ଶକ୍ତି ବାବଦରେ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ। ତ ଏହିଭଳି ଭାବରେ କିଛି ଅଧିକ, ଯେଉଁ 2000 ଫେବୃଆରୀ ପରଠୁ ବି କିଛି ଅଧିକ ଖର୍ଚ୍ଚ ରହିଛି, ସେ ତାକୁ ଯଦି ଆପଣ ହିସାବକୁ ନେବେ ତାହେଲେ 135,000 କୋଟି ଟଙ୍କାରୁ ଅଧିକ। ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଅନଲାଇନ୍ ମାଧ୍ୟମରେ ଲୋକଙ୍କ ମତାମତ ଲୋଡ଼ିଥିଲା ଅର୍ଥ ବିଭାଗ। 3,000ରୁ ଅଧିକ ମତାମତ ବିଭାଗର ହସ୍ତଗତ ହୋଇଛି। ସେପଟେ ଗତ ଫେବୃଆରୀରେ କାମଚଳା ବଜେଟ୍ ଆଗତ କରିଥିଲେ ରାଜ୍ୟ ସରକାର। 2019-20 ବର୍ଷ ପାଇଁ 1,32,000 କୋଟି ଟଙ୍କା ବଜେଟ୍ ପରିମାଣ ରହିଥିବା ବେଳେ ଜୁଲାଇ ମାସ ପର୍ଯ୍ୟନ୍ତ 56,000 କୋଟି ଟଙ୍କା ଲେଖାନୁଦାନ ମିଳିଥିଲା। ସେପଟେ ଅର୍ଥ ବିଶେଷଜ୍ଞ ଏବଂ ଜନସାଧାରଣଙ୍କ ମତାମତକୁ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେ ସଜେସନକୁ ଆମେ ଆମର ନୋଟ୍ କରିଛୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମର ଯିଏ ଅଛନ୍ତି ସେମାନେ ଥିଲେ, ଆମର ଷ୍ଟାଫ୍ ଥିଲେ, ଏବଂ ସେହି ସଜେସନ୍ ଗୁଡ଼ାକୁ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଆମର ପରୀକ୍ଷା ନିରୀକ୍ଷା କରିକିରି ଆମେ ବଜେଟ୍ରେ ସ୍ଥାନିତ କରିବୁ। 2018-19 ବର୍ଷ ପାଇଁ 1,20,000 କୋଟି ବଜେଟ୍ ପ୍ରସ୍ତାବ ରହିଥିବା ବେଳେ 2019-20ରେ ଏହା ଆଉ 15,000 କୋଟି ଅଧିକ ରହିବା ଆକଳନ କରାଯାଉଛି। ତେବେ ରାଜ୍ୟର ରାଜସ୍ୱ ବୃଦ୍ଧି କରିବା ପାଇଁ ସରକାର କେଉଁ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ସାମ୍ନାରେ ପାଟକୁରା ନିର୍ବାଚନ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ତାରିଖ ଘୋଷଣା। ଏହି ସମୟରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ କେନ୍ଦ୍ରାପଡ଼ା ଯାଇ ଶ୍ରୀ ବଳଦେବଜୀଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ବିରୋଧୀ କହିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚନ ବେଳେ କେନ୍ଦ୍ରାପଡ଼ାକୁ ଯାଇଥିଲେ, ଏବେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଯାଇଛନ୍ତି। ଏଥର କିନ୍ତୁ ବଳଦେବଜୀଙ୍କ ଆଶୀର୍ବାଦ ନବୀନଙ୍କୁ ମିଳିବ ନାହିଁ। ଅନ୍ୟପକ୍ଷରେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ, ଏଥର ରାଜନୈତିକ ଗସ୍ତ ନୁହେଁ। ଶ୍ରୀ ବଳଦେବଜୀଙ୍କ ଦର୍ଶନ ପାଇଁ କେନ୍ଦ୍ରାପଡ଼ା ଯାଇଥିଲେ ନବୀନ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ବଳଦେବଜୀଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟା ବେଳେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ମାଉସୀମା ମନ୍ଦିର ନିକଟରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ସେଠାରୁ କାର୍ ଯୋଗେ ଯାଇ ପହଞ୍ଚିଥିଲେ ବଳଦେବଜୀଉ ମନ୍ଦିରରେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ଦିରରେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହ ମନ୍ତ୍ରୀ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦିବ୍ୟଶଙ୍କର ମିଶ୍ର ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା। ମୁଖ୍ୟମନ୍ତ୍ରୀ ମନ୍ଦିର ବେଢ଼ା ବୁଲିବା ସହ ସ୍ନାନ ମଣ୍ଡପକୁ ଯାଇ ବଳଦେବଜୀଙ୍କ ଦର୍ଶନ କରିଥିଲେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ବଳଦେବ ଜୀଉ ମନ୍ଦିରର ଉନ୍ନତି ପାଇଁ 2 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ଏଠି ଆଜି ଆମେ ସମସ୍ତେ ଏକାଠି ହୋଇଛୁ କେନ୍ଦ୍ରାପଡ଼ା ମାଟିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସ୍ୱାଗତ ଜଣାଇବା ପାଇଁ। ନିର୍ବାଚନ ଜିତିବା ପରେ ସେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କୁ ନିଜର ଭଲ ପାଇବା ଅତି ନିକଟରୁ ରହିକି ଜଣାଇବା ପାଇଁ ଆସିଛନ୍ତି। ପ୍ରଭୁ ବଳଦେବ ଜୀଉଙ୍କ ପୀଠରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦର୍ଶନ କରିବାକୁ ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ାବାସୀ ଯେଉଁଭଳି ଭାବରେ ଆଶୀର୍ବାଦ ଦେଇଛନ୍ତି ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ରାପଡ଼ାବାସୀଙ୍କର ଉତ୍ତରତର ଉନ୍ନତି କାମନା କରୁଛୁ। ନିର୍ବାଚନ ବେଳେ କେନ୍ଦ୍ରାପଡ଼ାରେ ମାରାଥନ୍ କ୍ୟାମ୍ପେନ୍ କରିଥିଲେ ନବୀନ। ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପାଇଁ ସୁପ୍ରିମୋ କରିଥିଲେ ଦମଦାର ଷ୍ଟ୍ରାଟେଜି। ଆଗକୁ ପାଟକୁରା ନିର୍ବାଚନ, ଏଠାରୁ ବିଜେପିରୁ ପ୍ରାର୍ଥୀ ବିଜୟ ମହାପାତ୍ର। ଏଭଳି ଏକ ସମୟରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ। କଂଗ୍ରେସ କହିଛି ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ପଥରେ ପାଟକୁରା ପଲିଟିକ୍ସ ହିଁ ରହିଛି। ବିଜେପିର କହିବା କଥା, ଏଥର ବଳଦେବ ଜୀଉଙ୍କ ଆଶୀର୍ବାଦ ନବୀନଙ୍କୁ ମିଳିବ ନାହିଁ। ପାଟକୁରା ପଛରେ ବିଜେଡିର ଚକ୍ରାନ୍ତ ଲୋକେ ବୁଝିସାରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ଚର୍ଚ୍ଚାକୁ ଖଣ୍ଡନ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଭୟ ଆତଙ୍କରେ ଅଛନ୍ତି, କାରଣ ମିଥ୍ୟା ତଥ୍ୟ ଦେଇ ବାତ୍ୟା ହୋଇଛି ବୋଲି କହିକି ନିର୍ବାଚନକୁ ଅନିଶ୍ଚଳ ପାଇଁ ଘୁଞ୍ଚାଇବାକୁ ଅପଚେଷ୍ଟା ସେ କରିଥିଲେ। କିନ୍ତୁ ସେ ଯାଆନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ ଏଥର ବଳଦେବଜୀ ତାଙ୍କୁ ଆଶୀର୍ବାଦ କରିବେନି। ବୈଜୟନ୍ତ ବାବୁଙ୍କୁ ହରାଇବାକୁ ଯାଇଥିଲେ, ପ୍ଲସ୍ ଏବେ ବିଜୟ ବାବୁଙ୍କୁ ହରାଇବା ପାଇଁ ଯାଇଛନ୍ତି। କଥା ହେଉଛି କଂଗ୍ରେସ ନିଶ୍ଚିତ ଭାବରେ ଲଢ଼େଇ କରିବୁ, ଆମେ ବି ସମସ୍ତେ ଯିବୁ, ଲଢ଼େଇ କରିବୁ, କଂଗ୍ରେସ ପଛରେ ପଡ଼ିବାର ପ୍ରଶ୍ନ ଉଠୁନି। ତାକୁ ନିର୍ବାଚନ ସହିତ ଯୋଡ଼ିବା ଉଚିତ ନୁହେଁ। ଆମର ଆଧ୍ୟାତ୍ମିକ ଚିନ୍ତା ବହୁତ ଉର୍ଦ୍ଧ୍ୱରେ, ଲୋକମାନେ ଧର୍ମ ଏବଂ ଆକୁ ଆଗରେ ଉପରେ ରଖିବା ପାଇଁ ଚାହାନ୍ତି। ରାଜନୈତିକ ଚିନ୍ତାରୁ ଆମେ ଏହାକୁ ଯୋଡ଼ିବା ଠିକ୍। ପାଟକୁରା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଏହି ଆସନରେ ନିର୍ବାଚନକୁ May 19 ଘୁଞ୍ଚାଇ ଦିଆଯାଇଥିଲା। ବାତ୍ୟା ଫନିକୁ ଦୃଷ୍ଟିରେ ରଖି ପୁଣି ସ୍ଥଗିତ ରଖାଗଲା। ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ଜଣାଇବା ପରେ ପାଟକୁରାରେ ନିର୍ବାଚନ ତାରିଖ ନେଇ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନ। କେନ୍ଦ୍ରାପଡ଼ାରୁ କୈଳାଶ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।